ହ୍ୟାଲୋ, ହାଏ, ନମସ୍କାର। Welcome back to my channel. ମୁଁ ଆଜି ଆପଣମାନଙ୍କ ସହିତ ଗୋଟେ ଟେଷ୍ଟି ରେସିପିଟେ ସେୟାର କରିବାକୁ ଯାଉଛି, ଯାହାର ନାଁ ହେଉଛି ମୁଢ଼ି ଘାଣ୍ଟ। ସ୍କ୍ରିନ୍ରେ ମେନ୍ସନ୍ ଥିବା ସବୁ ପରିବାକୁ ନେଇଯିବେ। କିଛି ବୁଟ ଡାଲିକୁ ମୁଁ 4 ଘଣ୍ଟା ପୂର୍ବରୁ ବତୁରେଇକି ରଖିଥିଲି। ଆଉ ଡେରି ନକରି ଚାଲନ୍ତୁ, ଆମେ ରେସିପିଟା ଷ୍ଟାର୍ଟ କରିଦେବା। କିଛି ସୋରିଷ ତେଲରେ ସବୁ ପରିବାକୁ ଅଳ୍ପ ଟିକେ ଲୁଣ ଦେଇକି ସବୁ ପରିବାକୁ ଭାଜିକି ରଖିଦେବା ଏବଂ ସାଇଡ଼୍ରେ ପ୍ରେସର୍ କୁକର୍ରେ ଆଳୁ, ବତୁରେଇ ରଖିଥିବା ବୁଟ ଡାଲିକୁ ଲୁଣ ହଳଦୀ ଦେଇକି ତିନିରୁ ଚାରିଟା ସିଟି ଲଗେଇକି ତାକୁ ସିଝେଇକି କାଢ଼ି ଦେଇଥିବା। ଦେଖନ୍ତୁ, ପରିବା, ବୁଟ ସବୁ ମୋର ସିଝି ସାରିଲାଣି। କଢ଼େଇରେ କିଛି ସୋରିଷ ତେଲ, ସୋରିଷ ତେଲ ଗରମ ହେଇସାରିଲା ପରେ ତା ଦେହରେ କିଛି ଚିନି ଆଡ଼୍ କରିବା। ଚିନିଟା କ୍ୟାରାମେଲାଇଜ୍ ହେଇକି ନାଲି ହେଇସାରିଲା ପରେ ତା ଦେହରେ କାଟିକି ରଖିଥିବା ପିଆଜଟା ଆଡ଼୍ କରିବା। ଅଦା, ରସୁଣ, ଦୁଇଟା କଞ୍ଚା ଲଙ୍କା ଦେଇକି ମୁଁ ଏପଟେ ବାଟିକି ରଖିଦେଇଥିଲି। ପିଆଜଟା ଗୋଲ୍ଡେନ୍ ବ୍ରାଉନ୍ ହେଇସାରିଲା ପରେ ତା ଦେହରେ ସେଇ ଅଦା, ରସୁଣ, ଲଙ୍କା ବଟାକୁ ଦେଇକି ଭଲ ଭାବରେ କଷେଇଦେବା। କିଛି ସମୟ ପରେ କାଟିକି ରଖିଥିବା ଟମାଟୋ ତା ଦେହରେ ଆଡ଼୍ କରିବା। ଟମାଟୋ ଆଡ଼୍ କରିସାରିଲା ପରେ କିଛି ଅଳ୍ପ ପରିମାଣ ପାଣି ଦେଇକି ସେ ମସଲାଟାକୁ କଷେଇବାକୁ ଲାଗିବ। ମସଲାଟା ତେଲ ଛାଡ଼ି ସାରିଲା ପରେ ତା ଦେହରେ ସ୍କ୍ରିନ୍ ମେନ୍ସନ୍ ଥିଲା ଭଳିଆ ସବୁ ମସଲା, ଯେମିତି ଲଙ୍କା ଗୁଣ୍ଡ, କାଶ୍ମୀର ଚିଲି, ମିଟ୍ ମସଲା, ହଳଦୀ ଗୁଣ୍ଡ ସବୁ ଦେଇକି ତାକୁ ମସଲାଟାକୁ କଷେଇବାକୁ ଲାଗିବ। ଏଠି କିଛି ସମୟ କଷି ହେଇସାରିଲା ପରେ ଏବେ ମୁଁ ତା ଦେହରେ ଆଡ଼୍ କରିଦେଇଛି ମୋର ଭାଜିକି ରଖିଥିବା ପରିବା ସବୁ। ପରିବା ସବୁ ଆଡ଼୍ କରିସାରିଲା ପରେ ତାକୁ ଭଲ ଭାବରେ ମସଲା ସହିତ ଭଲ ଭାବରେ ମସଲା ସହିତ ମିଶାଇ କଷି ଦେଇଛି। ଏବେ ମୁଁ ସାଇଡ଼୍ରେ କିଛି ଚୁଙ୍ଗୁଡ଼ିକୁ ଭାଜିକି ରଖିଥିଲି। ଏବେ ସେ ମସଲା ଦେହରେ ଚୁଙ୍ଗୁଡ଼ିକୁ ପକାଇକି ତାକୁ ମଧ୍ୟ ଭଲସେ ଭଲ ଭାବରେ କଷେଇଦେବା। କିଛି ସମୟ ପରେ ସିଝା ଆଳୁ ଏବଂ ବୁଟ ଡାଲିକୁ ତା ଦେହରେ ତା ମସଲା ମଧ୍ୟରେ ପକାଇକି ଭଲସେ କଷେଇବା। କିଛି ସମୟ ପରେ କଷି ହେଇସାରିଲା ପରେ ତା ଦେହରେ କିଛି ପାଣି ଆଡ଼୍ କରିବା। ପାଣି ଆଡ଼୍ କରିକି ତାକୁ ଆମେ ଫୁଟିବାକୁ ଛାଡ଼ିଦେବା। ଦେଖନ୍ତୁ, ମସ୍ତ ତରକାରୀଟା ଆମର ଫୁଟି ସାରିଲାଣି। ତା ଦେହରେ ଆମେ କିଛି ଗୁଣ୍ଡ ଗରମ ମସଲା ଆଡ଼୍ କରିବା। ଫାଇନାଲି ଏବେ ମୋର ମୁଢ଼ି ଘାଣ୍ଟ ପୁରା ରେଡ଼ି ହେଇଯାଇଛି। ଗରମ ଭାତ ସହିତ ଏହାର ମଜା ନିଅନ୍ତୁ ଏବଂ ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବାକୁ କେବେ ଭୁଲନ୍ତୁ ନାହିଁ। Thank you.